ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କୁ ସର୍ବପ୍ରଥମେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରତି କ୍ରିଏସନ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ମୁଁ ମୋର ଗଳ୍ପ ସଂକଳନ କୁମାରଶାଳର ଗୋଟେ ଗପ ପଢ଼ି ଶୁଣାଉଛି। ଗପଟିର ନାଁ ଫୁଲଖଡ଼ି। ପାହାଡ଼ି ପରିବେଶର ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ଅବିନାଶ ବାବୁଙ୍କର ଚଳଚଞ୍ଚଳ ଆଖି ଯୋଡ଼ିକ ହଠାତ୍ ଅଟକି ଗଲା ସେଇ ଛୋଟ କାଳି ଝିଅଟି ପାଖରେ। ପ୍ରାୟ 7 ବର୍ଷର ଝିଅ। କଳା ଓ କଠିନ ଶରୀରଟା ଛୋଟ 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 ଗୋଟେ ମଇଳା ଜାମା ଭିତରେ ଚିପି ହୋଇ ରହିଛି। ଅବିନାଶ ବାବୁ ପାଖରେ ପହଞ୍ଚିବା ପୂର୍ବରୁ ଝିଅଟି ନରମ ସ୍ୱରରେ କହିଲା, "ଫୁଲଖଡ଼ି ନିଅ ବାବୁ।" ଆବୁଡ଼ା ଖାବୁଡ଼ା ବଣୁଆ ପଥର ଘର ଘର ଭିତରେ ଫୁଲଖଡ଼ିର ଆବଶ୍ୟକତାକୁ ଅବିନାଶ ବାବୁ ବୁଝିବା ପୂର୍ବରୁ ଝିଅଟି ପୁଣି କହିଲା, "ନାଁ ଲେଖିବେ ବାବୁ? କେତେ କେତେ ଲୋକ ଆସୁଛନ୍ତି, ଯାଉଛନ୍ତି। ହେଇ ଦେଖୁନ, ପଥର ଉପରେ ସେମାନଙ୍କର ନାଁ।" ଅବିନାଶ ବାବୁଙ୍କର ସନ୍ଦେହ ଦୂର ହେଲା। ମସୃଣ ପାହାଡ଼ର ଛାତି ଉପରେ ଛକ୍ ଛକ୍ ହୋଇ ଧାଉଁଛି ପାହାଡ଼ି ଝରଣା ତଳକୁ ତଳକୁ। ଆଲୋକ ପାଇଁ ଆନନ୍ଦରେ ଆତ୍ମହରା ସେ। ହେଲେ ଏଇ ଝରଣାଟି ଝରିବାର ସମସ୍ତ ଝୁଙ୍କକୁ ନିଜ ଶରୀର ଭିତରେ ଝରାଇ ଦେଇ ଝକ୍ ମାରି ନୀଳକଣ୍ଠଟିଏ ସାଜି ଟାଣି ହୋଇଯାଉଛି କାହା ଇଚ୍ଛାରେ? ଅବିନାଶ ବାବୁଙ୍କର ଭାବପ୍ରବଣ ମନଟା କିଛି ସମୟ ମୌନ ରହିବା ପରେ ପୁଣି ଭାବିଲା, ଜୀବନ ଝରିବା ପୂର୍ବରୁ ବିକାବିକିର ଝୁଙ୍କରେ ଝମକି ଯାଇ ଝଲସି ପାରିନି କାହାର ଇଚ୍ଛାରେ ଏଇ ଛୋଟ ଝରଣାଟି? ଅବିନାଶ ବାବୁଙ୍କର ଭାବନାକୁ ଗୋଟେ ସାମାନ୍ୟ ଝଟକା ଦେଇ ଝିଅଟି ପୁଣି ପଚାରିଲା, "ଫୁଲଖଡ଼ି ଦେବି ବାବୁ?" ଅବିନାଶ ବାବୁଙ୍କର ପାଟିରୁ ବାହାରି ପଡ଼ିଲା, "ତୁ ଖେଳିବୁ ଝିଅ?" ଖେଳିବା ଶବ୍ଦଟା ଶୁଣି ସାନ ଝିଅଟି କମ୍ ସମୟ ପାଇଁ ହେଲେ ମଧ୍ୟ ଚହଟି ଉଠିଲା। ଝରଣାର ଡିଆଁ ଡେଇଁ ହୋଇ ଖେଳରେ ମାତିଥିବା ଲଙ୍ଗଳା ପିଲା କେତେଟାଙ୍କୁ ଚକିତ ହୋଇ ଚାହିଁଲା, ଯେମିତି କେଉଁ ଯୁଗରୁ ଖେଳିନି ସେ। ପରେ ପରେ ଚମକି ପଡ଼ି ସଂକୁଚିତ ହୋଇଗଲା। ଅବିନାଶ ବାବୁ ପଚାରିଲେ, "ଝିଅ, ମୋ ସହିତ ଯିବୁ? ଖଡ଼ି ସିଲଟ ଖେଳ ଖେଳିବା। ସେ ଖେଳରେ ତୋ ଭିତରେ ଏମିତି ଏକ ଖେଳ ଆରମ୍ଭ ହୋଇଯିବ ଯେ ଜମା ସରିବନି।" ଝିଅଟି କହିଲା, "ନାଇଁ ବାବୁ, ମୋ ବାପ ଗାଳି ଦେବ। ସଞ୍ଜ ଆସିବା ଆଗରୁ ମୋତେ ସବୁ ଫୁଲଖଡ଼ି ବିକି ଘରକୁ ଯିବାକୁ ହେବ। ବାବୁ ମୋ ସବୁ ଖଡ଼ିକୁ ନେବେ ନା?" ଗୋଟେ ଟାଣୁଆ ଖଣ୍ଡିଆ ଖାବରା କଳା କିଟିମିଟି ପଥର ଉପରେ ଅବିନାଶ ବାବୁ ଦେଖୁଥିଲେ ଫୁଲଖଡ଼ିର ଖେଳ। ଖଡ଼ି ଭିତରେ ଥିବା ଫୁଲଟି ଆକ୍ତାମାକ୍ତା ହୋଇ ଧୀରେ ଧୀରେ ଚାପି ହୋଇ ମରିଯାଉଥିଲା। ନମସ୍କାର ଆପଣମାନଙ୍କୁ ଏବଂ ଧନ୍ୟବାଦ।